नमस्कार शुभ सकाळ सहित सकाळर प्रथम खबर को स्वागत करछु मचनय प्रथमे हेडलाइन्स आजिठ आरंभ हेबो आयुष्मान भारत डिजिटल मिशन दिन 11टारे वीडियो कॉन्फ्रेंसिंग रे यार शुभारंभ करिबे प्रधानमंत्री 2020 रे मोदी करथिबा घोषणा हेबो कार्यकारी नुआ पदक्षेप स्वास्थ्य भित्तिभूमि रे आनिबो वैप्लविक परिवर्तन आंध्र संथगुड़े लैंडफॉल कला सामुद्रिक झड़ गुलाब 60-70 किलोमीटर वेगरे पवन सहित दक्षिण ओडिशार विभिन्न जिले में वर्षा 6 घंटार तांडव पर दुर्बल है बात्या 39,000 लोकों सुरक्षित जगह को स्थानांतर आज आसिबो बात्या क्षयति आकलन नहीं रिपोर्ट माओ दमन नहीं केन्द्र गृहमंत्री गुरुत्वपूर्ण बैठक 10 राज्यर मुख्यमंत्री आलोचना कले अमित शाह माओ अधिष्ठित अंचल विकास को गुरुत्व देवा परामर्श केन्द्र मिशि मिलित माओ मुकाबला करने को राज्य गृहमंत्री आह्वान पिपिली उपनिर्वाचन पर आज प्रचार शेष दिन आज सन्धार शेष होब चली प्रचार विचार तीन प्रमुख दलों कसरत उपर रोटर नजर अंपटे प्रचार शेष दिन पूर्व पिपिली सात शखे बीजेपी निर्वाचन कार्यालय बोमामाड़ अभोग रहसन पलटि विजु स्वास्थ्य कल्याण कार्ड घर मेडिकल जा स्वास्थ्य सेवार वंचित होता अभोग निराश हो छत्तीसगढ़ मुहां ओडिशार कर्कट रोगी सुंदरगढ़ जिलार आसला विजु स्वास्थ्य कल्याण योजनार बास्तव चित्र ओडियारे अनुवाद हेबो इंजीनियरिंग पाठ्यक्रम अनुवाद ने एआईसीटी ओडिशा ओडिया भाषा विशेषज्ञों मतरे आलोचना भाषा प्रतिबंधक दूर पर केन्द्र नुआ प्रयास प्रधानमंत्री और केन्द्रमंत्री को विभिन्न महल में प्रशंसा दृढ़ निष्ठा और कठिन अध्यवसाय आगरे हार मानिला गरीबी कठिन अध्यवसाय फल चा बिकाली पुओ जुक्त तीन अर्थनीति सम्मान रे टॉपर विभिन्न महलर गंजाम जिला पात्रपुर ब्लॉक जिलुंडा गांव डंबरू प्रधान को छुटिला शुभेच्छार सु एथर संपूर्ण खबर आज आरंभ हेबो आयुष्मान भारत डिजिटल मिशन दिन 11टारे वीडियो कॉन्फ्रेंसिंग माध्यम रे यार शुभारंभ करिवे प्रधानमंत्री नरेंद्र मोदी यही कार्यक्रम में केन्द्र स्वास्थ्य मंत्री मनसुख मांडव्य उपस्थित रहिबे बोली सूचना मिली 2020 स्वाधीनता दिवस अवसर में प्रधानमंत्री यही घोषणा करथिबा बेले आज यह समग्र देश में कार्यकारी हेबो बोली जणापड़ी तबे यहा पूर्वर आयुष्मान भारत डिजिटल मिशन एक आगुआ प्रकल्प भाव 6 केन्द्रशासित अंचल कार्यकारी होउछे आयुष्मान भारत डिजिटल मिशन केन्द्र सरकार का आउ एक नुआ प्रयास जहां हिताधिकारी विभिन्न प्रकार डाटा सूचना भित्तिभूमि सेवा जोगाई देव यह डिजिटल स्वास्थ्य सेवा व्यवस्था मध्य इंटर पोर्टेबिलिटी सुविधा जोगाई देव तबे केन्द्र सरकार का यह नुआ पदक्षेप देशर स्वास्थ्य भित्तिभूमि क्षेत्र में वैप्लविक परिवर्तन आणिबो बोली आशा रही निर्माणाधीन नुआ संसद भवन बुली देखिले प्रधानमंत्री रविवार राति प्रधानमंत्री नरेंद्र मोदी नुआ संसद भवन निर्माण कार्य बुली देखिबा सह यार अग्रगति संपर्क में समीक्षा करिछन्ते निर्माण कार्य सह संपृक्त अधिकारी सह प्रधानमंत्री आलोचना करिबा देखिबा को मिलिछि एहि नुआ संसद भवन सेंट्रल भिस्टा प्रकल्प एक अंश आसंता वर्ष जून मास आड़क भवन निर्माण संपन्न कराजिबा नै लक्ष्य रखा जाइथिबा बेले जोरसोर निर्माण कार्य चालू रहिछि आंध्र संथगुड़े लैंडफॉल कला बात्या गुलाब 60-70 किलोमीटर बेगरे पवन सहित दक्षिण ओडिशार वर्षा 6 घंटार तांडव पर दुर्बल होइछि बात्या 39,000 लोकों सुरक्षित स्थानांतर करा जाइछि आज दिन 12टा रे आसिबो क्षयति आकलन नहीं रिपोर्ट आंध्र संथगुड़ा ठारे लैंडफॉल कला बात्या गुलाब 60-70 किमी बेगरे पवन सहित दक्षिण ओडिशा रे वर्षा
6 घंटार तांडव पर दुर्बल है बात्या गुलाब 39,000 ऊर्ध लोक सुरक्षित स्थानांतर कर सूचना आज दिन 12टे आसीपे क्षयति आकलन रिपोर्ट ओडिशारु टळिला बात्या विपद उत्तर आंध्र और दक्षिण ओडिशा उपकूल दे स्थल भाग छुईला सामुद्रिक झड़ गुलाब भारतीय पाणीपाग विभाग आकलन अनुजाई रविवार संध्या बात्या गुलाब आंध्र कलिंगपट्टनम ठारु 30 किमी दूर सतगुड़ा ठारे लैंडफॉल करिछि संध्यारु लैंडफॉल प्रक्रिया आरंभ होइतिबा बेले राति 9:30 पर्यंत प्राय 3 घंटार ऊर्ध समय धरी एक प्रक्रिया जारी रहिथिला तेबे ओडिशा पर बात्यार विशेष प्रभाव पड़ नथिबा बेले दक्षिण ओडिशार किछि जिल्लारे वर्षा होइछि गजपति रायगढ़ा और कोरापुट रे प्रबल वर्षा होगा सहित पवन बेग 50-60 किमी रही देखा मिली राति गोटाए सुधा बात्या गुलाब क्रमशः दुर्बल हो छत्तीसगढ़ मुहां होता बेले आज दक्षिण ओडिशार किसी जिले में वर्षा होगा नहीं आकलन कर गुलाबर लैंडफॉल प्रक्रिया जहाँ रही है संध्या 8 को आई बर्तमान कितु ता जो आम कलिंगपट्टनम अंचल रही है बर्तमान लैंडफॉल प्रक्रिया आरंभ हो सारी बर्तमान जहाँ पवन रति रही पवन रति को अनुमान कर पाखापाखि 60-70 किलोमीटर बर्तमान पवन रही अनुमान कर जहाँ जमापड़ी पवन रेग एतटा है नहीं सत्य कितु वर्षा ये तुआकु तुआ हो पवन रेग भिन्न भिन्न अंचल भिन्न भिन्न रही क्योंठी पवन हो जमा हो नहीं तो आउ क्योंठी क्योंठी अंचल रे 60-70 किलोमीटर बेगर पवन होची आउ किछ अंचल रे धीमा पवन अर्थात जोटा आमे कहि परबा 40-50 किलोमीटर बेगर होची किंतु वर्षा तुहा कुतुहा होची एवं जहां अनुमान करा होची जे काली पर्यंत जदी एभली वर्षा राति सारा लागि रहे तबे तळिया अंचल रे बन्या सृष्टि हे पारे कारण जदी रायगडा ऊपर मुंडर रे रहिची रायगडा रे जदी अधिक वर्षा हुए ता प्रभाव रे गजपति अंचल रे बन्या सृष्टि हबो बात्यार आखि अतिक्रम कर सारी ओडिशा एवं यह भितर आम कहीपर जे विपद पूरा 60% चली सारी जो पार्श्वर्ती घूर्णिझड़ अच्छी ता बर्तमान अतिक्रम कर प्रभाव में किसी मात्रा रे वर्षा हेब बोली बर्तमान समय आकलन करसा हेले कि स्थान में बना हवा सहित किसी स्थान में भूस्खलन हवा नहीं बर्तमान आकलन कर भूस्खलन को नहीं समस्ते प्रस्तुत अच्छा गजपति जिलार किसी स्थान में सामान्यतम भूस्खलन झलक देखा मिलता जो स्थान में भूस्खलन हो स्थान गुड़िक बर्तमान समय पूरा सफा कर दी जो रोड ब्लॉकिंग होता से गुड़ी सफा कर दी आउ जो केतक विपदपूर्ण जगह अच्छी जो केतक दुर्घटनाजनित जगह अच्छी जो नदी नाल धसी जापे पहाड़ धसी जापे रास्ता उपर समस्या सृष्टि पारे से जगह को बर्तमान ब्लॉकिंग कराई तार जीवा आसवापी आउ गोटे रोड को अनुमति दिखाई अर्थात जीरो काजुआल्टी नजर रखिए सारसिंह पक्ष किसी निष्पत्ति नि गजपति जिले में किसी स्थान में जोटी रास्ता वर्षा फल जो पथर अच्छी सेगुड़िक जो रास्ता उपरूर से पथर गुड़ी बर्तमान समय हटे दि सारातायात स्वाभाविक हो पार अंपटे बात्या गुलाबर लैंडफॉल प्रक्रिया सरीले सुधा कौन विशेष क्षयति सूचना मिलना बात्या परवर्ती उद्धार कार्यपाई राज्य सरकार पक्षर समस्त सतर्कतामूलक पदक्षेप ग्रहण कर उद्धार कार्यपाई विभिन्न स्थान में 42 ओड्राफ 24 एनडीआरएफ एवं 103 अग्निशम टीम नियोजित कर दक्षिण ओडिशार किसी जिलूर प्राय 39,000 ऊर्ध लोक सुरक्षित जगह को स्थानांतर कर सूचना मिली गंजाम जिले में सर्वाधिक 10,500 रायगढ़ 2,360 कोरापुट 8,260 एवं मालकानगिरि 6,852 जन को मिसाई राज्य में एपर्यंत 39,000 लोक सुरक्षित स्थान को स्थानांतरित ओडिशा भितर वर्तमान गंजाम हो कि गजपति हो कि रायगढ़ हो कोई जगह पवन सेमती विशेष किसी ना नोटिसेबल पवन जो रिपोर्टेबल सेमती विंड स्पीड ना आउ वर्षा मध्य मझेरे मझेरे सामान्य रु मध्यम धरण वर्षा काम हाँ हो रेगुलर सस्टेन वर्षा मध्य नहीं केवल गोटे दुटा जगार लैंडस्लाइड तो नुहे रास्ता उपरक पथर गड़ आसिक बंद होता ताकि गजपति जिलार गुमा ब्लक गोटे जगह होने क्लीयर कर देखते बर्तमान सुधा जहाँ जमा पड़ी पखापाखि 39,000 लोक को इभाकुएट कर गंजाम 10,000 जो सामान्य ऊर्ध गजपति 6,800 पखापाखि आउ रायगढ़ 2,360 कंधमाल 4,750 पखापाखि कोरापुट 8,260
ମାଲକାନଗିରିରେ 6582 ଏଇ 6ଟା ଜିଲ୍ଲାରେ ମେଜର ହୋଇଛି ନବରଙ୍ଗପୁର ପୁରୀ ଆଉ କଳାହାଣ୍ଡି ଏଇ ଜାଗାରେ ଅତି କମ୍ ଦରକାର ପଡ଼ି କରିନାହାନ୍ତି ଏବଂ ଅନୁମାନ କରାଯାଉଛି ଆପଣଙ୍କର ରାୟଗଡ଼ା ମାଲକାନଗିରି କୋରାପୁଟ ଆଉ ନବରଙ୍ଗପୁର ତଥା ଗଜପତି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଏ ଜିଲ୍ଲାରେ ଆପଣଙ୍କ ରାତ୍ରିରୁ ବର୍ଷାର ପରିମାଣ ବୃଦ୍ଧି ହେବ ଆପଣଙ୍କର ଯେଉଁ ଆମର ପୁରୁଣା ଯେଉଁ ଥିଲା ପୂର୍ବରୁ ଯେଉଁ ଆକଳନ ଥିଲା ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର 20 ସେଣ୍ଟିମିଟର ଅଧିକ ବର୍ଷା ସମ୍ଭାବନା ରହୁଛି ତାପରେ ଆପଣଙ୍କର ନାଗାବଳୀ ଋଷିକୁଲ୍ୟା ଏବଂ ବଂଶଧରା ଏଇ ଯେଉଁ ନଦୀ ଅବବାହିକା ଗୁଡ଼ିକ ରହୁଛି ସେଥିରେ ଆପଣଙ୍କର ରିଭର ଲାଇନ୍ ଫ୍ଲଡିଂ ବା ବନ୍ୟା ପରିସ୍ଥିତି ସମ୍ଭାବନା ରହୁଛି ତା ଛଡ଼ା ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ଼୍ ହେବାର ସମ୍ଭାବନା ରହୁଛି ଧୀରେ ଧୀରେ ଏହି ବାତ୍ୟାଟି ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେହେତୁ ଏ ଅଲରେଡ଼ି ଆପଣଙ୍କ ଲ୍ୟାଣ୍ଡକୁ ଆସିଯାଇସାରିଛି ତା'ର ମଶ୍ଚର ଆମର ଯେଉଁ ଜଳୀୟ ବାଷ୍ପ ପରିମାଣ ଧୀରେ ଧୀରେ କମୁଛି ତେଣୁ ଆପଣଙ୍କର ଏ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି ତେବେ ବାତ୍ୟା ଗୁଲାବ ଅତିକ୍ରମ କରିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଘଟଣ ସାମ୍ନାକୁ ଆସିନାହିଁ ଆଜି ଦିନ 12ଟା ସମୟରେ କ୍ଷୟକ୍ଷତି ଆକଳନ ପରେ ଏସ୍ଆର୍ସିଙ୍କ ପକ୍ଷରୁ ରିପୋର୍ଟ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି କଳିଙ୍ଗପାଟନମ୍ରୁ ମନୋଜ ଦାସ ଗଜପତିରୁ ରୋଶନ ରଥ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଗୋପାଳପୁରର ଆମ ପ୍ରତିନିଧି ପୀତାମ୍ବର ନାହକ ଯୋଡ଼ି ହେଉଛନ୍ତି ସିଧାସଳଖ ପୀତାମ୍ବର ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ଚିନ୍ମୟ ନିଶ୍ଚିତ ଭାବେ ରାତି ତମାମ ଯେତିକି ବି ପବନ ହେଉଛି ସକାଳୁ ପବନର ମାତ୍ରା ଅଧିକ ରହୁଛି ବିଶେଷ ଭାବେ ସମୁଦ୍ରକୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ରହୁଛି କିନ୍ତୁ ସମୁଦ୍ରର କରାଳ ରୂପ ଏପର୍ଯ୍ୟନ୍ତ ଶାନ୍ତ ପଡ଼ିନି ମୁଁ ଆପଣଙ୍କୁ ଚିତ୍ର ଦେଖାଇବି ମୁଁ ସହଯୋଗୀ କହିବି ସେ ଚିତ୍ର ଦେଖାଇବେ ଯେ ସମୁଦ୍ରରେ ଏବେ ମଧ୍ୟ ଉଚ୍ଚ ଜୁଆର କଥା କହିବା ଗୋଳିଆ ପାଣି କଥା କହିବା ଏମିତି ବଡ଼ ବଡ଼ ଲହଡ଼ି କଥା କହିବା ଏବେ ମଧ୍ୟ ସାମ୍ନାକୁ ଆସୁଛି ତେଣୁ ବିଶେଷ ଭାବେ ପ୍ରଶାସନ ଦ୍ୱାରା ଯେଉଁଭଳି ଭାବରେ ଲୋକମାନେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି କେତୋଟି ମତ୍ସ୍ୟଜୀବୀ ଲୋକଙ୍କୁ ଛାଡ଼ିଦେଲେ ସମୁଦ୍ର ଭିତରେ ବର୍ତ୍ତମାନ ସମୟରେ ଉପକୂଳରେ ମଧ୍ୟ କେହି ନାହାନ୍ତି ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଅଞ୍ଚଳର 2ଟି ପୁରାତାଳ ଏବଂ ଆଙ୍କୁଲି ପଞ୍ଚାୟତର ବର୍ଷାରେ ରାସ୍ତା କିଛି କିଛି ଜାଗାରେ ଧୋଇ ହୋଇଯାଇଛି ଏବଂ ମହେନ୍ଦ୍ର ତନୟାରେ ଗଜପତିରେ ଯେଉଁ ଜି ରାମୁ ନାମକ ଜଣେ ବୟସ୍କ ବ୍ୟକ୍ତି 55 ବର୍ଷୀୟ ବ୍ୟକ୍ତି ମଧ୍ୟ ମହେନ୍ଦ୍ର ତନୟାରେ ଭାସି ଯାଇଥିବା ଖବର ଗୋଟେ ଆସୁଛି ଯେ ଯେଉଁଭଳି ଭାବରେ ସେ ନିଖୋଜ ଅଛନ୍ତି ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ପତ୍ତା ମିଳିନି ପରିବାର ଲୋକ ଏବଂ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି ଯେ ଯେହେତୁ ସିଏ ଗତକାଲି ଚାଉଳ ପାଇଁ ଗୋଟିଏ ଜାଗାକୁ ଆସୁଥିଲେ କିନ୍ତୁ ନଦୀର ପୁରା ଯେତେବେଳେ ନଦୀର ସୁଅ ଥିଲା ସେଇ ସୁଅରେ ହୁଏତ ଭାସି ଯାଇଥାଇପାରନ୍ତି ବୋଲି ଗୋଟେ ସନ୍ଦେହ କରାଯାଉଛି ଅନ୍ୟ ପାଖ ଯଦି କହିପାରିବା କନ୍ଧମାଳ ଜିଲ୍ଲାରେ ବିଶେଷ ଭାବେ ନଦୀକୁଳିଆ ଅଞ୍ଚଳ ବିଶେଷ ଭାବେ କୋଟଗଡ଼ ଏବଂ ତୁମୁଡ଼ି ବନ୍ଧ କେ ନୁଆଙ୍ଗା ଏ 3ଟି ବ୍ଲକରେ ବିଶେଷ ଭାବେ ନଦୀକୁଳିଆ ଅଞ୍ଚଳ ଲୋକମାନେ ବେଶ ପ୍ରଭାବିତ ହୋଇଛନ୍ତି କାହିଁକିନା ଯେତିକି ବି କାଠ ପୋଲ ଥିଲା ସବୁକିଛି ଭସାଇ ନେଇଛି ଏବଂ ନଦୀର ସୁଅ ମଧ୍ୟ ପ୍ରଖର ମଧ୍ୟ ରହିଛି କନ୍ଧମାଳ ଜିଲ୍ଲାରେ ମଧ୍ୟ ପାଖାପାଖି 3000ରୁ ଅର୍ଦ୍ଧ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଆଉ ବର୍ତ୍ତମାନ ମଧ୍ୟ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ଯେହେତୁ ଆଜି ମଧ୍ୟ ବର୍ଷା ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି ତ ମୋଟାମୋଟି ଭାବରେ କହିବାକୁ ଗଲେ ଗୋପାଳପୁରରୁ ଏବଂ ଆଉ ଗୋଟିଏ ଅପଡେଟ୍ ହେଉଛି ଏଇଆ ଯେ ଆର୍ଯ୍ୟପଲ୍ଲୀରେ ଆନ୍ଧ୍ରପ୍ରଦେଶର ପାଖାପାଖି 40ଟି ଡଙ୍ଗା ଯେତେବେଳେ ଫସିକି ରହିଥିଲା ସେମାନେ ବର୍ଷା ହେବା ଯୋଗୁଁ ସେମାନେ ମାଛ ଧରା ଡଙ୍ଗା ଯାଇପାରିନଥିଲେ ଏବଂ ସେଠିକାର ତହସିଲଦାର ଗଞ୍ଜାମ ଜିଲ୍ଲାର ସେଠିକାର ତହସିଲଦାରକୁ ସୂଚନା ଦେଇଥିଲେ ଆଉ ସୂଚନା ଦେବା ପରେ ପରେ 40ଟି ଡଙ୍ଗାକୁ ସମ୍ପୂର୍ଣ୍ଣ ଭାବେ ଛତ୍ରପୁର ନିକଟସ୍ଥ ଆର୍ଯ୍ୟପଲ୍ଲୀ ନିକଟରେ ରଖାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ଯଦିଓ ଆଜି ସମୁଦ୍ର ଅଶାନ୍ତ ରହିବ ଆଜି ସେମାନଙ୍କୁ ଯିବା ପାଇଁ ଦିଆନଯିବ ଅନ୍ୟପଟେ ଯେତେବେଳେ ସମୁଦ୍ରର ସ୍ଥିତି ଦେଖିକି ସେମାନଙ୍କୁ ଦିଆଯିବ ମୋଟାମୋଟି ଭାବରେ କହିବାକୁ ଗଲେ ଯେମିତିକି ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟାକରଣ ବର୍ତ୍ତମାନ ମଧ୍ୟ ଲୋକମାନଙ୍କୁ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ସେମାନେ ଯେହେତୁ ବର୍ଷାର ପରିମାଣ ମଧ୍ୟ ଆଜି ହୋଇପାରେ ତାକୁ ନେଇକି ପାହାଡ଼ିଆ ଅଞ୍ଚଳରେ ବିଶେଷ ଭାବେ ମୁଁ ଯେମିତି କହୁଥିଲି କନ୍ଧମାଳ ଗଜପତ ଗଞ୍ଜାମ ସୀମାନ୍ତ କଥା କହିବା ଦାରିଙ୍ଗବାଡ଼ି ଅଞ୍ଚଳ ସୋରଡ଼ା ଅଞ୍ଚଳ କଥା କହିବା
ପାତ୍ରପୁର ଅଞ୍ଚଳ କଥା କହିବା, ଏସବୁ ଅଞ୍ଚଳର ଲୋକମାନଙ୍କ ଉପରେ ବେଶୀ ଫୋକସ୍ ଦେବାର ଆବଶ୍ୟକତା ରହିଛି, କାହିଁକିନା ସେଠି ମାଟି ଅତଡ଼ା ଖସିବାର ବେଶ୍ ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଦାରିଙ୍ଗବାଡ଼ିଠୁ ଗଞ୍ଜାମ ସୀମାନ୍ତ ଅର୍ଥାତ୍ ସୋରଡ଼ା ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦ୍ୱାରା ବାଉଁଶ ବ୍ୟାରିକେଡ଼ କରିକି ବ୍ଲକ୍ କରିଦିଆଯାଇଛି। ଏଇଥିପାଇଁ ଯେ ଯେଉଁଭଳି ଭାବରେ ପାହାଡ଼ିଆ ଅଞ୍ଚଳ ଅଣଓସାରିଆ ରାସ୍ତା କାଟି ରାସ୍ତାରେ ନିଶ୍ଚିତ ଭାବେ ମାଟି ଅତଡ଼ା ଖସିବ ବା ଗଛ ଖସି ମାଟି ଅତଡ଼ା ଖସି ଗଛ ପଡ଼ିବାର ମଧ୍ୟ ସମ୍ଭାବନା ଥାଏ, ତ ସେଇଥିପାଇଁ ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରିଦିଆଯାଇଛି। ଲୋକଙ୍କୁ ଯିବା ଆସିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରିଦିଆଯାଇଛି ଏବଂ ସୂଚନା ଦିଆଯାଇଛି ସ୍ଥାନୀୟ ଲୋକଙ୍କୁ। ତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଜିତେନ୍ଦ୍ରଙ୍କ ପାଖକୁ ଯିବା ଗଜପତିରୁ, ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ବିପଦ ସମ୍ପୂର୍ଣ୍ଣ ଟଳିଛି ବୋଲି କହିବା? ଦେଖନ୍ତୁ, ନିଶ୍ଚିତ ଭାବରେ ଚିନ୍ମୟୀ, ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତ କରିଥିଲା, ତାହାକୁ ନେଇ ପ୍ରାୟ 7,500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳ କଥା ଯଦି କହିବା, ଗଜପତି ଜିଲ୍ଲାର ଯେଉଁ ଉପାନ୍ତ ପାହାଡ଼ିଆ ଅଞ୍ଚଳ, ପ୍ରାୟ ଅଧାରୁ ବହୁ 2,000ରୁ ଅଧିକ ଲୋକଙ୍କୁ ପ୍ରାୟ ରାୟଗଡ଼ା ବ୍ଲକ୍ରୁ ହିଁ ସ୍ଥାନାନ୍ତରିତ କରାଯାଇଛି। କାରଣ ତିତ୍ଲି ମହାବାତ୍ୟା ସମୟରେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଥିଲା ଏବଂ ତାଣ୍ଡବ ରଚିଥିଲା ତିତ୍ଲି ମହାବାତ୍ୟା ରାୟଗଡ଼ା ବ୍ଲକ୍ରେ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଫୋକସ୍ରେ ଥିଲା ରାୟଗଡ଼ା ବ୍ଲକ୍। କାହିଁକିନା ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ ଏବେ ମଧ୍ୟ ବାତ୍ୟା ସିନା ଟଳିଗଲା, କିନ୍ତୁ ଏବେ ମଧ୍ୟ ବର୍ଷା ଯଦି ଅଧିକ ହୁଏ ପାହାଡ଼ିଆ ଅଞ୍ଚଳରେ ଅତଡ଼ା ଖସିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏବଂ କାଶୀନଗର ବ୍ଲକ୍ରେ ବଂଶଧାରା ନଦୀର ପାଣି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପାଣି ମଧ୍ୟ ବୃଦ୍ଧି ପାଉଛି, ଯେତେ ପରିମାଣର ମଧ୍ୟ ବୃଦ୍ଧି ପାଇବ ତାକୁ ନେଇ ନିଷ୍କାସିତ କରିବା ପାଇଁ ଗୋଟା ବ୍ୟାରେଜ୍ର ମଧ୍ୟ 2-3 ଗେଟ୍ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟିଏ ଯନ୍ତ୍ରୀକୁ ମଧ୍ୟ ସେଠାରେ ରଖାଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରଖା ଲୋକଙ୍କୁ ରଖାଯାଇଛି, ସେମାନଙ୍କୁ ସେଠି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଥିଲା। କିଛି ସ୍ଥାନର ପାହାଡ଼ିଆ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଲୋକେ ବର୍ଷା ତଳି ଯିବା କହି ଘରକୁ ଯିବା ପାଇଁ ଯେଉଁମାନେ ଚାହୁଁଥିଲେ, ଜିଲ୍ଲା ପ୍ରଶାସନ ସେମାନଙ୍କୁ ବାରଣ କରି ସେହି ଆଶ୍ରୟସ୍ଥଳରେ ରଖାଯାଇଛି। ଆଉ ଗୋଟେ ଯଦି ସୂଚନା ଦେବା, ବଂଶଧାରା ନଦୀର କାଶୀନଗର ବ୍ଲକ୍ର ଯଦି କଥା କହିବା, ସାରା ବାରିଗାଁ, ପାଲସିଂ, ଏଇ ଯେଉଁ 3 ଛୋଟିଆ ଛୋଟିଆ ଗାଁ ଯାକ ଗାଁ ସବୁ ଅଛି, ସେ ଗାଁର ପୁରା ନଦୀ ପୁରା ପାଖତଳିଆ ଗାଁ ହେଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାଶୀନଗର ବ୍ଲକ୍ ଉପରେ ସମ୍ପୂର୍ଣ୍ଣ ଫୋକସ୍ ରଖିଛି। କାରଣ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେବ କାଶୀନଗର ବ୍ଲକ୍ର ପ୍ରାୟ। ସେଥିପାଇଁ କହି ଜିଲ୍ଲା ପ୍ରଶାସନ ପକ୍ଷରୁ NDRFର ଗୋଟିଏ ଟିମ୍ ଏବଂ ODRAFର ଗୋଟିଏ ଟିମ୍ ଏବଂ ଉପରସ୍ଥ ଅଧିକାରୀ ସକଳ ଉପଜିଲ୍ଲାପାଳଙ୍କୁ ମଧ୍ୟ ସେଠାରେ ନିଯୁକ୍ତି ରଖାଯାଇଛି। ଚିନ୍ମୟୀ, ନିଶ୍ଚିନ୍ତ ଭାବରେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜିତେନ୍ଦ୍ର ଆମ ସହିତ ଗଜପତିରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏହା ସହିତ ପୀତାମ୍ବର ମଧ୍ୟ ଗୋପାଳପୁରରୁ ଯୋଡ଼ି ହୋଇଥିଲେ, ଆମକୁ ବାତ୍ୟା ସମ୍ପର୍କିତ ଅଧିକ ଅପଡେଟ୍ କରାଉଥିଲେ। ତେବେ ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍ର ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ମାଓ ଦମନ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ, 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଅମିତ ଶାହ। ମାଓ ମୁକାବିଲା ପାଇଁ ବିକାଶକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ, କେନ୍ଦ୍ର ଓ ରାଜ୍ୟ ମିଶି ମାଓ ମୁକାବିଲା କରିବାକୁ ଗୃହମନ୍ତ୍ରୀଙ୍କୁ ଗୁରୁତ୍ୱ। ମାଓ ଦମନ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଅମିତ ଶାହା। ମାଓ ମୁକାବିଲା ପାଇଁ ବିକାଶକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ, କେନ୍ଦ୍ର ରାଜ୍ୟ ମିଶି ମାଓ ମୁକାବିଲା କରିବାକୁ ଗୃହମନ୍ତ୍ରୀଙ୍କ ଗୁରୁତ୍ୱ। ରବିବାର ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ମାଓ ମୁକାବିଲା ସଂକ୍ରାନ୍ତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ଓଡ଼ିଶା, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ ସମେତ 10 ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ମାଓ ମୁକାବିଲା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି ମାଓ ଅଧିଷ୍ଠିତ ଅଞ୍ଚଳରେ ରାଜ୍ୟ କେନ୍ଦ୍ରର ମିଳିତ ଉଦ୍ୟମରେ ଚାଲିଥିବା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବାମପନ୍ଥୀ ମାଓ ପ୍ରବଣ ରାଜ୍ୟମାନଙ୍କର ବିକାଶ ଲାଗି ଭାରତ ସରକାର ସଂକଳ୍ପବଦ୍ଧ। ବର୍ତ୍ତମାନ ଦେଶର ମାଓ ଉପଦ୍ରବ 23% ହ୍ରାସ ପାଇଥିବା ବେଳେ ହିଂସାଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 21% ହ୍ରାସ ପାଇଛି। ସେହିପରି ମାଓ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ମଧ୍ୟ 200 ତଳେ ରହିଛି। ଏହା ଏକ ବଡ଼ ଉପଲବ୍ଧି, ଯାହା କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମିଳିତ ଉଦ୍ୟମର ସଫଳତା ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି।
ଏବେ ବି କେତେକ ସ୍ଥାନରେ ମାଓବାଦୀମାନଙ୍କର ପ୍ରଭାବ ରହିଥିବା ବେଳେ ସେହି ଅଞ୍ଚଳଗୁଡ଼ିକରେ ବିକାଶ ଅପହଞ୍ଚ ଏହାର ମୂଳ କାରଣ। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଆଗେଇ ଚାଲିଛି। ମାଓ ମୁକାବିଲା ଲାଗି ବିକାଶର ଗତି ତ୍ୱରାନ୍ୱିତ କରିବା ଅତ୍ୟନ୍ତ ଜରୁରୀ ବୋଲି ସେ ଏ ବୈଠକରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। आसंता 30 तारीख में पिपिलिरे उपनिर्वाचन अनुष्ठित होबाकुथिबाबेले आज प्रचार शेष दिन निर्वाचन आचरण विधि नियम अनुजाई आज संध्यार प्रचार शेष होबाकुथिबाबेले ते बात्या गुला प्रभाव में रविवार वर्षा होइथिले मध्य पिपिलिरे प्रचार जोरसोर चलीथिबा देखिबा को मिलिछि। तीन प्रमुख दल बीजेडी बीजेपी कांग्रेस पक्षरु वरिष्ठ नेता माने घर घर बुली प्रचार करिबा सह निज दलर प्रार्थीमानंक पई वोट भिक्षा करिछन्ति। आज शेष दिन होइथिबाबेले प्रचार मैदान बेस चलचंचल रहिबो बोली आशा रहिछि। अन्यपटे उपनिर्वाचन पई प्रचार शेष दिन पूर्व पुणि थे पिपिली अशांत हो उठी। रविवार मध्यरात्रि में कहीं दुर्बृत्त सातशंख स्थित बीजेपी अस्थायी निर्वाचन कार्यालय बोमामाड़ कर देखा मिली। पूर्व अनेक बार बीजेपी कर्मकर्ता आक्रमण होता बेले बीजेपी अस्थायी निर्वाचन कार्यालय बोमामाड़ जहां पिपिली में आईन श्रृंखला परिस्थिति बिगड़बार आभास मिलू। उपनिर्वाचन सातशंख बीजेपी कार्यालय द्वितीय महलार कपड़ा द्वारा अस्थायी कोठरी तैयारी करा जायतिला। कार्यालय पछपटु दुई जना दुर्बृत्त आसी बियर बोतल रे तैयारी पेट्रोल बोमा फिंगीथिबा प्रत्यक्षदर्शी अभियोग करिछन्ते। परे खबर पाई सातशंख पुलिस घटनास्थल रे पहुंची तदंत करिथिबा जणा पडिछि। विभिन्न समय रे पिपिली अंचल रे भारतीय जनता पार्टी कार्यकर्ता उपर आक्रमण मध्य हेछि। या पूर्व जेतेबेले निर्वाचन बंद पूर्व मध्य बारंबार ए प्रकार हेछि एवं पुलिस संपूर्ण भाव रे विजु जनता दल रा हाथ बारिसी साजिकरी तांको समर्थन करिछि। आज निर्वाचन चलीछि एक सेंसिटिव विधानसभा हेला परे मध्य पुलिस रे जो प्रकार सुरक्षा चिंता करबा कथा से कथा करूनाहंती पुलिस प्रशासन। से कारण रु आपण देखंतु आज ए प्रकार अघटन घटिबा पई जाउछि जे गोटे पार्टी रो मुख्य कार्यालय उपर विधानसभा रो मुख्य कार्यालय उपरे पेट्रोल बम पका जाउची एवं ताहा पुलिस माने उधार कला परे मध्य कौन से प्रकार सुरक्षा व्यवस्था ए जगार करूना तेणु निश्चित भाव चिंताजनक विषय अच्छी। पुलिस प्रशासन निरपेक्षता उपरे मध्य आम संदेह प्रकाश करुचु। जो प्रकार भाव में विजु जनता दल हाथ बारिश जगार हो जो प्रकार भाव सुरक्षा दौर निश्चित भाव ये एक गणतंत्र अत्यंत खराब कथा। जितने ये सब दौड़ी गली से मानने बिल भितर भी मुझे चली सी भी मानने बहु बेगर से मोबाइल टर्च मारिक भी जाइंस आम भी मानते गोड़ेचु मोबाइल टर्च तो स्थानीय लोक चिन्ह पारे से लोक किए ना आज्ञा। दृढ़ निष्ठा गभीर आत्मविश्वास और कठिन अध्यवसायर फल किभली मिठा ताहा प्रमाण करिछन्ति गंजाम जिला पात्रपुर ब्लक जिलुंडा गाँव डम्बरु प्रधान। बापा जड़े मामूली चाबिकाली और माँ जड़े मूलिया थिबा सत्वे पुआ डम्बरु युक्त तीन अर्थनीति सम्मान रे ब्रह्मपुर विश्वविद्यालय टॉपर हेबा परे परिवार और कॉलेज पई आनिछि गौरवर मुहूर्त। गंजाम जिला पात्रपुर ब्लॉक जिलुंडा गाँवर बासिंदा तथा सामंतिया पल्लीस्थित श्री भरतपति महाविद्यालय छात्र डम्बरु प्रधान युक्त तीन अर्थनीति विभाग में 83% मार्क रखी ब्रह्मपुर विश्वविद्यालय टॉपर होती। अध्यक्ष अध्यापक और सहपाठी माने एकाठी हो पुष्पगुच्छ प्रदान पूर्वक डम्बरु को संबर्धित करछन्ति। मेधावी छात्र डम्बरु अर्थनीति रे टॉपर होई कॉलेज पे गर्व आनिथिबा कहिसेंति अध्यक्ष अध्यापक और विभागीय मुख्य। कॉलेज रो डम्बरु प्रधान अर्थनीति विभाग रे ब्रह्मपुर विश्वविद्यालय रे टॉपर होइछेंति। ये अनुष्ठान पई तांको पितामाता पई एवं आम पात्रपुर ब्लॉक पई गोटे गर्वर विषय तांको धन्यवाद जनईबी। आमर छात्र अर्थनीति विभाग रे जने विश्वविद्यालय स्तर रे टॉपर होइछि से टॉपर हेबा पई से पिलार बहुत परिश्रम एवं कॉलेज रो सबो सार मैडम मानकर मध्य अवदान अछि एवं से आगामी दिन मध्य उच्च पाठ पढ़ी
ସେ କେମିତି ଆମର କଲେଜରେ ଗୋଟେ ଆଲୁମିନି ମେମ୍ବର ହିସାବରେ ଗର୍ବ ଆଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଡମ୍ବରୁ ଗୋଟେ ଏମିତି ପିଲା ଯିଏକି ପାଠରେ କେବଳ ନୁହେଁ, ସେ ସମସ୍ତ କ୍ଷେତ୍ରରେ ସବୁବେଳେ ସବୁ ଛାତ୍ରଙ୍କ ଠୁ ଆଗରେ ରହୁଥିଲା। ସେ ଅନଲାଇନ୍ ମୋଡ଼ ହେଉ ଅଫଲାଇନ୍ ମୋଡ଼ ହେଉ, କୌଣସି କ୍ଲାସ୍ ସେ ଆଜି ପର୍ଯ୍ୟନ୍ତ ମିସ୍ କରିନି କୌଣସି ଦିନ ତାର। ସେ କେବଳ ଆମେ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ ନାହିଁ, ସବୁ ଆମର କଲେଜର ପ୍ରିନ୍ସିପାଲଙ୍କ ଠୁ ଆରମ୍ଭ କରିକି ସମସ୍ତ ଟିଚର୍ସ ମାନେ ସମସ୍ତେ ତାକୁ ଭଲ ପାଉଥିଲେ। ସେ ସମସ୍ତଙ୍କୁ ରେସ୍ପେକ୍ଟ ଦେଖାଉଥିଲା, ସମସ୍ତଙ୍କର ଆଶୀର୍ବାଦରୁ ହିଁ ଆଜି ସେ ସଫଳ ହୋଇପାରିଛି। ଡମ୍ବରୁଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ। ଛୋଟ ଏକ ଆଜବେଷ୍ଟ ଘରେ ପିତାମାତାଙ୍କ ସହ ଡମ୍ବରୁ କିନ୍ତୁ ବଡ଼ ସ୍ୱପ୍ନ ନେଇ ଆରମ୍ଭ କରିଛନ୍ତି କ୍ୟାରିୟର ଗଢ଼ିବାର ଯାତ୍ରା। ଡମ୍ବରୁଙ୍କ ବାପା ଚା ବିକାଳି ଭାବେ ପରିବାର ପ୍ରତିପୋଷଣ କରିଥାନ୍ତି। ପରିବାର ଓ ନିଜ ପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ଡମ୍ବରୁ ଗାଁ ପିଲାଙ୍କୁ ଟ୍ୟୁସନ ପଢ଼ାଇଥାନ୍ତି। ଦୋକାନରେ ଗ୍ରାହକମାନଙ୍କୁ ଚା ପରଷି ଦେଉଥିବା ଡମ୍ବରୁ କିନ୍ତୁ ରଖିଛନ୍ତି IAS ହେବାର ଅଭିଳାଷ। ନିଜର ଏଭଳି ସଫଳତାର ପ୍ରଥମ ଶ୍ରେୟ ସେ ନିଜର ପିତାମାତା ଓ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଇଛନ୍ତି। ଡମ୍ବରୁ ଶାନ୍ତ ଶିଷ୍ଟ ଓ ମେଧାବୀ ଛାତ୍ର ବୋଲି ଗ୍ରାମବାସୀ କହିଥିବା ବେଳେ ପୁଅକୁ ସହଯୋଗ ପାଇଁ ନିବେଦନ କରିଛନ୍ତି ପିତା ଯୁଧିଷ୍ଠିର ପ୍ରଧାନ ଓ ମାତା କୁମାରୀ ପ୍ରଧାନ। ଏହାର ଶ୍ରେୟ ପ୍ରଥମେ ନିଶ୍ଚିତ ଭାବରେ ବାପା ମାଆଙ୍କୁ ଦେବା ପାଇଁ ଚେଷ୍ଟା କରିବା ନିଶ୍ଚିତ ଦେବି, ଏବଂ କାରଣ ସେମାନେ ହିଁ ମୋର ଚଳନ୍ତି ପ୍ରତିମା, ତେଣୁ ସେମାନଙ୍କୁ ହିଁ ସବୁ ପରିସ୍ଥିତିରେ ସେମାନେ ମୋ ସାଥିରେ ଥାଆନ୍ତି। ତା ସହିତ ଆମ କଲେଜର ସମସ୍ତ ସାର୍ ମ୍ୟାଡ଼ମ୍, ବିଶେଷ କରି ଶ୍ରୀନିବାସ ସାର୍ ଏବଂ ନୂତନ ଅଧ୍ୟକ୍ଷ ମହୋଦୟଙ୍କୁ ବହୁତ ସାହାଯ୍ୟ ଦେବା ପାଇଁ ଧନ୍ୟବାଦ ଦେବା ପାଇଁ ଚେଷ୍ଟା କରିବି, ଏବଂ ସେମାନେ ବହୁତ ସମୟରେ ମୋତେ ଏନକରେଜ୍ କରୁଛନ୍ତି ଆଗକୁ ଯିବା ପାଇଁ ଏବଂ ନିଶ୍ଚିତ ଭାବରେ ଭଲ କରିବା ପାଇଁ ଜୀବନରେ। ଗୋଟେ UPSC ଦେଶ ମାତୃକାର ସେବା କରିବା ପାଇଁ ଚେଷ୍ଟା କରୁଛି। ପିଲାବେଳେ ବହୁତ କଷ୍ଟ ପଡ଼ିଛି, ତାପରେ ମୁଁ ମଧ୍ୟ ହୋଟେଲ ବାଡ଼ି କରି ତାକୁ କଷ୍ଟ ପଡ଼ିଛି। ତାପରେ ତଳୁ ବର୍ତ୍ତମାନ ମୋର ଅସୁବିଧା, ସରକାର କ'ଣ ସାହାଯ୍ୟ ସୁଯୋଗ କଲେ ଟିକେ ଉନ୍ନତି ହେବ ଆଉ। ଭଲ ପାଠ ପଢ଼ୁଛି, ପିଲାଠୁ ତ ଖୁସି ହେଉଛି ଟିକେ ଚାକିରି ପାଇବ ବୋଲିକି, ଆଉ ଆମେ ତ ଗରିବ ଲୋକ। ପିଲାଟା ଶାନ୍ତ ଶିଷ୍ଟ ପିଲାଟା, ତଥାପି କାଟିଲେ ଅଶାନ୍ତି ନାହିଁ କି ପରିବାର ବି ଭଲ, 4-5 ବର୍ଷ ହେଲା ଭଲ ଷ୍ଟୁଡେଣ୍ଟ ପଢ଼ାପଢ଼ି କରି ଭଲ ହେଉଛି। ପ୍ରତିକୂଳ ପରିବେଶ ଭିତରେ ଏଭଳି ଅନୁକୂଳ ଫଳ ଆଗାମୀ ଦିନରେ ଡମ୍ବରୁଙ୍କୁ ତାଙ୍କ ସ୍ୱପ୍ନର ନିକଟତର କରାଉ, ଆମର ମଧ୍ୟ ଏହି ବିଶ୍ୱାସ। ଗଞ୍ଜାମ ପାତ୍ରପୁରରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମସ୍ତ ପ୍ରଥମ ଖବରକୁ ଏଠି ରଖୁଛୁ, ନମସ୍କାର।